ହ୍ୟାଲୋ ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଥରେ ଜମା ଜୀବନ ସାରା ପେନ୍ସନ୍ LIC ଶାନଦାର ସ୍କିମ୍ ଭବିଷ୍ୟତକୁ କରିବ ସୁରକ୍ଷିତ। କେବଳ ଜୀବନ ବୀମା ନୁହେଁ, LICରେ ଅନେକ ନୀତି ଗ୍ରାହକମାନଙ୍କ ପାଇଁ ସୁବିଧା ଦେଉଛି। LICର ଅନେକ ପେନ୍ସନ୍ ଯୋଜନା ମଧ୍ୟ ଅଛି। ଏଥିରେ ଗ୍ରାହକମାନେ ପ୍ରତିଦିନ ମାସରେ ପେନ୍ସନ୍ ଲାଭ ପାଇଥାନ୍ତି। LICର ଏହି ଯୋଜନାରେ ପୁରା ରାଶି ଥରେ ଦେବାକୁ ପଡ଼ିବ। ତାପରେ LIC 40 ବର୍ଷ ବୟସ ଗ୍ରାହକ ପେନ୍ସନ୍ ଦେବା ଆରମ୍ଭ କରିଛି। LICର ଏହି ନୀତିର ନାମ ହେଉଛି ସରଳ ପେନ୍ସନ୍ ଯୋଜନା। ଏକକ ପ୍ରିମିୟମ୍ ଯୋଜନା। LICର ସରଳ ପେନ୍ସନ୍ ଯୋଜନା ହେଉଛି ଏକକ ପ୍ରିମିୟମ୍ ପେନ୍ସନ୍ ଯୋଜନା। ଏହାର ଅର୍ଥ ପଲିସି କିଣିବା ସମୟରେ 1 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ିବ। ତାପରେ ତୁମକୁ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଗ୍ରାହକ ଆଜୀବନ ପେନ୍ସନ୍ ପାଇବେ। ଯଦି ପଲିସି ଅଧିକ ମଧ୍ୟରେ ମରିଯାଏ, ତେବେ ଏକକ ପ୍ରିମିୟମ୍ ରାଶି ନାମାଙ୍କକୁ ଫେରସ୍ତ କରାଯାଇଥାଏ। ସରଳ ଶବ୍ଦରେ ଗ୍ରାହକ ସରଳ ପେନ୍ସନ୍ ଯୋଜନା ତୁରନ୍ତ ବାର୍ଷିକ ଯୋଜନା, ଅର୍ଥାତ୍ ପଲିସି କିଣିବା ପରେ ତୁରନ୍ତ ପେନ୍ସନ୍ ଟଙ୍କା ଗ୍ରହଣ କରିବା ଆରମ୍ଭ କରନ୍ତି। ନୀତି ଗ୍ରହଣ କରିବା ସମୟରେ ଆରମ୍ଭ ହୋଇଥିବା ପେନ୍ସନ୍ ସାରା ଜୀବନ ପାଇବାରେ ଲାଗିଛି। ଏହାର ଅର୍ଥ ପେନ୍ସନ୍ ରାଶି କୌଣସି ପରିବର୍ତ୍ତନ ହୋଇନାହିଁ। ନୀତି ବୈଶିଷ୍ଟ୍ୟଗୁଡ଼ିକ। ସରଳ ପେନ୍ସନ୍ ଯୋଜନା ନୀତି ସର୍ବନିମ୍ନ 40 ବର୍ଷ ବୟସରେ କରାଯାଇପାରିବ। ସର୍ବାଧିକ ବୟସ 80 ବର୍ଷ ଅଟେ। ଏହି ନୀତି ଗ୍ରାହକଙ୍କୁ ଜୀବନ ପେନ୍ସନ୍ ପ୍ରଦାନ କରିଥାଏ। ପଲିସି ନିଜ ନାମରେ କରିବା ତାରିଖଠାରୁ 6 ମାସ ପର୍ଯ୍ୟନ୍ତ ଯେକୌଣସି ସମୟରେ ସରଳ ପେନ୍ସନ୍ ଯୋଜନା ସରେଣ୍ଡର କରାଯାଇପାରିବ। ଗ୍ରାହକ ମାସକୁ ସର୍ବନିମ୍ନ 10,000 ପେନ୍ସନ୍ ପାଇବେ। ଆପଣ କେତେ ପେନ୍ସନ୍ ପାଇବେ? ପୂର୍ବରୁ କୁହାଯାଇଛି ଯେ ଏହି ପେନ୍ସନ୍ ଯୋଜନାରେ ସର୍ବନିମ୍ନ 1,000 ଟଙ୍କା ପେନ୍ସନ୍ ଉପଲବ୍ଧ। ଯଦି ଜଣେ 40 ବର୍ଷ ବୟସ୍କ ବ୍ୟକ୍ତି 10 ଲକ୍ଷ ଟଙ୍କା ପ୍ରିମିୟମ୍ ପ୍ରଦାନ କରିଛନ୍ତି, ତେବେ ସେ ତାଙ୍କ ଜୀବନ ସାରା ବାର୍ଷିକ 50,250 ଟଙ୍କା ପେନ୍ସନ୍ ପାଇବେ। ଯଦି କେହି ପଲିସି କିଣିବା ପରେ ଜମା ଫେରସ୍ତ କରିବାକୁ ଚାହାନ୍ତି, ତେବେ 5% ରିହାତି ପରେ ଟଙ୍କା ଫେରସ୍ତ ହେବ। ପଲିସି ଉପରେ ଲୋକ। LICର ସରଳ ପେନ୍ସନ୍ ଯୋଜନା ଉପରେ ଋଣ ନିଆଯାଇପାରେ। ବିଶେଷ ଅସୁସ୍ଥତା ପାଇଁ ପେନ୍ସନ୍ ଯୋଜନା ସହିତ କଟିବ ରୋଗର ଏକ ତାଲିକା ପ୍ରଦାନ କରାଯାଇଛି। ପଲିସିର ସରେଣ୍ଡର ଉପରେ ମୂଳ ମୁଖ୍ୟ 95% ଫେରସ୍ତ କରାଯାଇଛି। ଏହି ଯୋଜନାର ଆରମ୍ଭ ହେବାର 6 ମାସ ପରେ ଗ୍ରାହକ ପାଇଁ ଆବେଦନ କରିପାରିବେ।